ମାନେ ଦେଖନ୍ତୁ କା ମାମା ଆଉ ଗୋଟେ ଛୁଆ ହେଲେ ଏମିତି ହୁଏ ଦେଖନ୍ତୁ ହେଲା। ଆପଣ କମେଣ୍ଟରେ କହିବେ ହେଲା। କମେଣ୍ଟରେ बेबी कपड़ा उठा टाइट हो रही छोड़ा ना उठ उठ बाबू उठ चलतु कहवा मामा को जो ऑनलाइन नु मगा हेइथिला सेटा अनबॉक्सिंग करिया पई आ चलतु मामा को कहवा ठीक अछि चलो एना उठिली मु मामा ऑनलाइन रू मगे थिले चलो सेटा अनबॉक्सिंग करिया नहीं आज करिया आदि हाँ हाँ पापा कहले हाँ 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 कहले चलो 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 हम मैंने मामा चलले देखिए एना बेबीर केमती ए उठंतु देखिए एना अनबॉक्सिंग करिया आउ एइटे से तळे देखंतु ए मामा चलो अनबॉक्सिंग अनबॉक्सिंग करी नाई नाई किछि हबनी आ एइटा भी गोटे आज जाइथिला आम पुअर 21 रे देइथिला आम पुअ बेबी कपड़ा उठा अनबॉक्सिंग करछि मु 1 सेडी नहीं एटा को दिन आसिला मु नथिली से दिन हां लेट्स गो मारू 1 1 जाओ ना 3 चलो अनबॉक्सिंग डोरी अनबॉक्सिंग रो पापा बाहर कर रो कौन अच्छी कौन नहीं जानी ये अनबॉक्सिंग हला संग रो जल्दी चिड़ी जीवन ना पापा बाहर करंतु एना अनबॉक्सिंग करे जाओ ना बसी गले पापा लाइट है ब्राइन मास्टर लक्ष्मी तो बाहर कर देलो अरे मोटा रन पड़ी जीव हाथ रू भांगी जीव यदि कौन हम कहलु से उल्टा एटा वेट अछि ओ असेंटा अरे नहीं आई मु बोले कथरे कानून भी सांग माने आपण एंते जरूर जाने आ एटा बहुत कामर दिनस हां हां देखिए बहुत आज हम पूरा पड़ा हो सांग माने बेटी छोट बेटी ना बड़ बेटी की जान बड़ बेटी थी बोधे क्वालिटी भल अच्छे हाँ ओरिजिनल टा क्वालिटी से जो दोड़ी केता जो न होतन अब सीधा ये भांगी जो थरे बाबून रह टिके बाबून अरे एटा कोन गोड़ गोड़ काढ बाबा अरे सर चापी कोन
तो मोबाइल न ऑन कर दौन केमती कौन कर जापर देखिए बागे कर मो पुआ न कर ତମ ପୁଅ ମୁଁ ଆଉ ତମ ପୁଅ ନୁହେଁ କି कौन ତମ ପୁଅ ଆଉ କ'ଣ ମୁଁ ଆଉ ତମ ପୁଅ ନୁହେଁ କି ତୁ ବଡ଼ ହେଇଗଲୁ ଆଉ କ'ଣ ମାନେ ଦେଖନ୍ତୁ କା ମାମା ଆଉ ଗୋଟେ ଛୁଆ ହେଲେ ଏମିତି ହୁଏ ଦେଖନ୍ତୁ ହେଲା ଆପଣ କମେଣ୍ଟରେ କହିବେ ହେଲା କମେଣ୍ଟରେ କହିବେ କ'ଣ ମୋ ପାଇଁ ତମେ ଦୋଳି ଆଣିନଥିଲା ତୋ ପାଇଁ ଆସିଥିଲା ତୋ ପାଇଁ ଯେତେବେଳେ ଯେମିତି ବାହାରିଥିଲା ସେତେବେଳେ ହଁ ତାର କେତେ ବଡ଼ ଦୋଳି ତୁ ଆଇନି ଆଜି ପର୍ଯ୍ୟନ୍ତ ତୁ କେତେ ଦିନ ଝୁଲିଛୁ କି ଯାଅ 15 ଦିନ ଯେତେବେଳେ ଯେଉଁ ଜିନିଷ ଆସିଥିଲା ସେତେବେଳୁ ସେଇ ଦୋଳି ଚାଲିଥିଲା ସେ ଇଏ ଅଧିକ ଆମର ଏଠି ଏଇ ମୋ ସାନ ପୁଅଟା ଅଧିକ ରେଟ୍ ଗଲା ଆଉ ତୁ ହେଲା ବେଳକୁ ଟଙ୍କା 38ରେ ଯାଇଥିଲୁ ସିଏ ହେଲା ବେଳକୁ ଟଙ୍କା 1,00,000 ଟଙ୍କା ଖର୍ଚ୍ଚ ହେଲା ଜାଣିପାରୁନୁ ବୁଝିଲୁ ହଁ କ'ଣ ବୁଝିଲୁ କ'ଣ ବୁଝିଲୁ କହ କ'ଣ ବୁଝିଲୁ କହ ଅଳ୍ପ ଖର୍ଚ୍ଚ କରିଦେଲା ହଁ ରାଗିକି ଯାଇକି ଶୋଇ ପଡ଼ିଲା ଓ ରାଗିଗଲୁ ଜାଣିପାରୁଛି ରାଗିଲୁ ନା ମୋ ପୁଅର ଗୋଟେ ବଡ଼ ଦୋଳି ଆଣିବି ଯେଉଁ ଦେଖିନଥିଲି ଟିକେ ସେ ଯେଉଁ ଦେଖିନଥିଲି ବାବା ତୋର ବି ଏମିତି ରାଉଣ୍ଡ ବାଲା ଗୋଟେ ଆଣିବି ବଡ଼ ବାଲା ବାହାରେ ପକେଇ ଆଣିଦେବି ଆଣିଦେବି ମାନେ ଆଣିଦେବି ହେଲା ସେଇଟା ଆମେ ଯେଉଁ ଦେଖିଥିଲେ ଜାଲି ଜାଲି ଏମିତି ବଡ଼ ପୁରା ରାଉଣ୍ଡ ହେଇକି ଖୋଲିବା ଚାଲେ ଖୋଲିପାରିବ Insert the connectivity rods inside the bassinet before connecting them with the dual connect. ବାବୁ ବାଲ୍ଟି ଦେଖି ପାଣିଟା କୋଉଠି ଗଳୁଛି ତ ସାଇଡ଼୍ ନା ଟିକେ ଇଆଡ଼କୁ ବଦଳି ଗଲା ବୁଝା ହେଲା ଟିକେ ବୋଧେ ଇଆଡ଼କୁ ହେବ ନା କ'ଣ ଏସିରୁ ପାଣି ଗଳୁଛି ଠିକ୍ ଅଛି ନାଇଁ ଏଥିରେ ତୁ ଆସିବୁ 2 ବର୍ଷ ଛୁଆ ତୁ କ'ଣ 2 ବର୍ଷ ଛୁଆ ସେ 9 ବର୍ଷ ଛୁଆ ହେଲାଣି ଆଉ ଟିକେ ନାକୁ ଶୁଆଇ ଦିଅ ଅବିକା ହଁ ସେଇଟା ତାକୁ ମାନେ ବାନ୍ଧିକି ଦେଖ ମୁଁ ଏଠି କ'ଣ କରିଛି ମାମା ଦେଖ ଦେଖୁନ ମୁଁ କ'ଣ କରୁଛି ପିଲୋଟା ନା ପିଲୋଟା ପିଲୋ କୋଉଠି ସେଇଟା ତାର ଫାଇନାଲ ହେଇଗଲା ଖାଲି ଦେଖିଆ ଏଠି ଲଗେଇବା ୟୁଏସବିଟା ଦେଖନ୍ତୁ ଏଇଟା ମସ୍କିଟା ଉପରକୁ ନେଉନ ରଖିଦିଅ ପୁରା ହଁ ଦେଖନ୍ତୁ ଏଇଟା କେତେ ସ୍ମୁଥଲି ବୁଲୁଛି ତ ବାବୁନୁ ରହ ଆରେ ମୁଁ କରୁଛି ଉଠୁ ଉଠୁ ଟିକେ ଉଠୁ ତାପରେ ଏଇଟା ଧର ଆମେ ଅଫ୍ କରିଦେଲୁ ଏଇଟା ଧର ମନକୁ ବି ଆମେ ଚାହିଁଲେ ଏମିତି ତାକୁ ଝୁଲେଇ ଦେଲେ ସେ ତାର ଝୁଲିବ ମାନେ ଧର ଯଦି ଇଏ ନଥିବ ଛାଡ଼ ତାପରେ ଏଠି ଅନ୍ ହେଲା ସାଉଣ୍ଡ ଆସିଲା ଏଇଟା ଗୀତ ଅଛି ପ୍ଲସ୍ ୱାଇଫାଇ କନେକ୍ସନ୍ ଅଛି ୱାଇଫାଇରେ ଆମେ ବାପା ମୋବାଇଲଟା ଆଣିଲୁ ୱାଇଫାଇ କନେକ୍ସନ୍ରେ ବି ଆମେ ୟୁଜ୍ କରିବା ଏଇଟା ସୁଇଙ୍ଗ ଜୋରରେ ହେବ ମୁଁ ଛାଡ଼ ଟିକେ ଏଇଟା ଲେଭେଲ୍ 1 2 ଏଇଟା ସ୍ଲୋ ଏଇଟା ସ୍ପିଡ଼ ଆଉ ସ୍ପିଡ୍ କଲ ଆଉ ସ୍ପିଡ଼ ନାହିଁ ର ଆହୁରି ଅଛି ତ ହଁ ଏଇଟା ଆଉ ଟିକେ ସ୍ପିଡ଼ 5ଟା ଫଙ୍କସନ୍ ଦେଉଛି ତାପରେ ଏଇଟା ଟାଇମର୍ ଅଛି ଧର ଆମେ 10 ମିନିଟ୍ ଦେବୁ କି 5 କେତେ ମିନିଟ୍ 3ଟା ଦେଉଛି ଗୋଟେ 5 ହଁ 15 ମିନିଟ୍ 30 ମିନିଟ୍ 45 ମିନିଟ୍ ୟୁଏସବି ବି କନେକ୍ସନ୍ କରିବାକୁ ଦେଉଛି यूएसबी हाँ पेन ड्राइव भी अच्छी फ्लैश ड्राइव MP3 प्लेयर भी अच्छी देखो से पिलार कर से ଖୋଲୁଛି बढ़िया टेडी भी दीटा देछि बहुत बढ़िया जिनस ना एने आराम से 1.5 वर्ष 2 वर्ष पर्यंत भीतर से रही पारियो ना 2 वर्ष 2 वर्ष 2 वर्ष
ମଶା ଆସିଲେ ଏଇଟା ଟିକେ ଖୋଲୁନ ଏଇଟା ଖୋଲ ଲଗେଇଦେଲା ଶୋଇଲା ଆରାମସେ। वाओ ଖାଉଛି ଯୋଉ फाइनाली से ता भीतर बसिकी झुलुची ଜାଣିଲ ହସୁଚା ସେ ରଖିଦିଅ थैंक यू पापा जी थैंक यू सो मच से କହିପାରିବନି ମୁଁ କହିଦେଉଛି ଆଉ ବାବୁନୁ କ'ଣ କଲା ସେ କ'ଣ ହେଲା ରାଗ ଦିଟା